ମୁଇଁ ଅରଣ୍ୟା ପ୍ରଧାନ ମୁଇଁ ଜେଲ୍ ଛକ ସମ୍ବଲପୁରରୁ ଆସି ଆଗରୁ ମାନେ ହେତେ ନାଇଁ କରିଥାଏ ଦୁଇ ଦିନ ହେଲା ଏନ୍ତା ଜିକି ନିକି ଦେଖୁଥିଲି ବଟ୍ ଆକ୍ଟିଂଟା ମୁଇଁ ଆଜି ହିଁ ଶିଖିଛେ ସକାଳୁ ଷ୍ଟାର୍ଟ କରିଛେ ଆଉ ଯେଉଁଥିଲାଗି ମୁଇଁ ଆଜି ଆକ୍ଟିଂରେ ହିଁ ଫାର୍ଷ୍ଟ ପାଇଛେ ଭାବିଲି ଡାନ୍ସ ତ ସବୁ ସମସ୍ତେ କରସନ୍ ବଟ୍ ମୁଁ ଲାଗି ମୁଇଁ କିଛି ମାନେ ଅଲଗା କରିବା ଲାଗି ୟୁନିକ୍ କରିବା ଲାଗି ମୋ ନାଁ ବି ଅନନ୍ୟା ସେଥିଲାଗି ମୁଇଁ ଅଲଗା ହିଁ କରିବାକେ ଟ୍ରାଏ କଲି ଆଉ ମୁଇଁ ଆକ୍ଟିଂ କରିକିନା ଆଜି ମୁଇଁ ୱିନର୍ ହେଇଛେ ତ ମୋତେ ବହୁତ ହି ବଢ଼ିଆ ଖୁସି ଲାଗୁଛେ ପାର୍ଟିସିପେଟ୍ ତ ବହୁତ ଜଣ ଥିଲେ ତାଙ୍କ ଭିତରୁ ପାଇଛେ ବୋଲେ ଅଭିୟସ୍ଲି ମୋତେ ଖୁସି ଲାଗୁଛି କି ମୋତେ ଚୁଜ୍ କଲେ ମାନେ ଏଥିଲାଗି ଚୁଜ୍ କଲେ କି କିଛି ଗୋଟେ ୟୁନିକ୍ ଜିନିଷ ଥିବା ବୋଲି ତ ହ୍ୟାପି ଆଣ୍ଡ ଆଗରୁ ତ ଏନ୍ତା ଷ୍ଟେଜ୍ ପରଫର୍ମାନ୍ସ ବହୁତ ସାରା କରିଥିଲି ଆଉ ବଟ୍ ସମ୍ବଲପୁରୀ ନନି ଏଇଟା ମୋର ଫାର୍ଷ୍ଟ ଥିଲା ହଁ ଆଗକେ ଏନ୍ତା ଏନ୍ତା ହିଁ ପ୍ରୋଗ୍ରାମ୍ ଆସ ଏନ୍ତା ହିଁ ମୁଇଁ ୱିନର୍ ହେବାକେ ଟ୍ରାଏ କରିବି ପଶ୍ଚିମାଞ୍ଚଳ ଏକତା ମଞ୍ଚକେ ତ ମୁଇଁ ବହୁତ ହି ଧନ୍ୟବାଦ ଦେବାକେ ଟ୍ରାଏ କରୁଛେ ବିକଜ୍ ସେମାନଙ୍କ ଲାଗି ହିଁ ଆଜି ମୁଇଁ ପାଇଛେ ତ ମୋତେ ବହୁତ ହି ବଢ଼ିଆ ଖୁସି ଲାଗୁଛି ନାଇଁ ନାଇଁ ସେମାନେ ବି ବଢ଼ିଆ ପାର୍ଟିସିପେଟ୍ ଥିଲେ ସେମାନେ ବି ତାଙ୍କ ନିଜର ମାନେ ବହୁତ ବଢ଼ିଆ ପ୍ରଦର୍ଶନ କରିଥିଲେ ବଟ୍ ଦର୍ଶକମାନଙ୍କୁ ଦର୍ଶକ ଆଉ ଜଜ୍ମାନଙ୍କୁ ଏନ୍ତା ଲାଗ୍ସି ନା କି କି ଟିକେ ଉପର ନିଚ ହେଇଯାଏସନ୍ ସେଥିଲାଗି ହେଇଗଲେ ଫିଲହାଲ ତ ମୁଇଁ ପଢ଼ୁଛେ ପିଜି କରୁଛେ ବଟ୍ ଆଗକେ ମୁଇଁ ଏନ୍ତା ହିଁ ଷ୍ଟେଜ୍ ପରଫର୍ମାନ୍ସ କର୍ମି ଆଉ ମୋତେ ବହୁତ ଖୁସି ଲାଗୁଛେ ଆଜିକା କି ମୁଇଁ ଯେଉଁ ଫାର୍ଷ୍ଟ ସିଜନ୍ର ଫାର୍ଷ୍ଟ ୱିନର୍ ହେଇଯାଇଛେ ମାଆକେ ଦେବାକେ ଚାହିଁବି ବିକଜ୍ ମୋର ମା ହିଁ ମୋତେ କହିଥିଲା କି ଯା ଏଥିରେ ତୁଇ ପାର୍ଟିସିପେଟ୍ କର ପାର୍ଟିସିପେଟ୍ କର ଆଉ ମୋର ଗୁରୁକେ ଦେବାକେ ଚାହିଁମି ସେ ବି ମୋତେ ମାନେ ମୋର ଆକ୍ଟିଂ ମୁଇଁ ଯେନୁ ଡ୍ରାମା କରସି ବିରୁପାକ୍ଷ ସାର୍ ସେମାନଙ୍କୁ ମୁଇଁ ଦେବାକେ ଚାହିଁମି ସେ ମୋତେ ଦିନେରେ ସ୍କ୍ରିପ୍ଟ ରେଡ଼ି କରିକିନା ମୋତେ ତାଙ୍କର ସବୁ ଟାଇମ୍ ସାଇଡ଼୍ କରିକିନା ମୋତେ ମାନେ ମୋତେ ଏତେ ଏନକରେଜ୍ କଲେ କି ଆଜି ମୁଇଁ ୱିନର୍ ହେଇଛି ଲିପ୍ସିକା ଦେହୁରୀ ବହୁତ ବଢ଼ିଆ ଲାଗିଲା ଫାର୍ଷ୍ଟ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲି ଆଉ ଏନ୍ତା ପ୍ରୋଗ୍ରାମ ଆଗକେ ବି ହେଉଥାଉ ଆଉ ମୁଇଁ ଧନ୍ୟବାଦ ଦେବା ଲାଗି ଚାହିଁବି ମୋର ଅପା ମାଆ ଯିଏକି ବହୁତ ସପୋର୍ଟ କରିଥିଲି ଆଉ ମୋର କଲିଗ୍ ଯିଏକି ମୋ ଲାଗି ସ୍କ୍ରିପ୍ଟ ଲେଖି ଦେଇଥିଲେ ପରିଚୟର ତାଙ୍କୁ ଧନ୍ୟବାଦ ଦେବା ଲାଗି ଚାହିଁବି ଆଉ କଷ୍ଟ୍ୟୁମ୍ ଡିଜାଇନ୍ ସେ ବି କରିଥିଲେ ଥ୍ୟାଙ୍କ ୟୁ ଶୁଭଶ୍ରୀ ଏବେ ନର୍ସିଂ ଟ୍ୟୁଟର ଅଛି ନର୍ସିଂ ଅଫିସର ଡ୍ରିମ୍ ଆଏ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଏନ୍ତା ହିଁ ପ୍ରୋଗ୍ରାମ ଆହୁରି ଆଗକେ ନେଇକି ଆସୁଥାଉନ୍ ଆଉ ଏନ୍ତା ଟ୍ୟାଲେଣ୍ଟମାନଙ୍କୁ ଖୋଜିକିନା ବାହାର କରୁନ୍ ଆଉ ସେମାନଙ୍କୁ ଆଗକେ ସ୍କୋପ୍ ଦଉନ୍ ନାଇଁ ଆଗରୁ କେନ୍ସି ରିଆଲିଟି ଶୋ କେ ନାଇଁ ଯାଇ ଏନ୍ତା ଚାନ୍ସ ହି ନାଇଁ ମିଲି ପଢ଼ା ଷ୍ଟଡି ଲାଇନ୍ରେ ଇତର ଆଡ଼ଭର୍ଟାଇଜମେଣ୍ଟଟା ଆଉ ଯଦି ଆଗରୁ ଆପଣ ପବ୍ଲିଶ କରିଥିତେ ତ ଆହୁରି ପାର୍ଟିସିପେଟ୍ ଆସିଥିତେ ଆମର ସିନିୟର ଲେଭେଲରେ ଯେହେତୁ କମ୍ ପାର୍ଟିସିପେଟ୍ ଥିଲେ ମୁଇଁ ବି ମୁଇଁ ଚାହିଁବି କି ଆଗକେ ଆହୁରି ଏନ୍ତା ସୋସିଆଲ ସାଇଟ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରୁନ୍ ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ସମସ୍ତେ ଆସିବେ ମୋ ନାଁ ଦଶରଥ ମେହେର ମୁଇଁ ପଶ୍ଚିମାଞ୍ଚଳ ଏକତା ମଞ୍ଚର ସାଂସ୍କୃତିକ ସଂଯୋଜକ ଅଛେ ଆଉ ଆଜି ଆମର 28 ତାରିଖ ତପସ୍ୱିନୀ ହଲ୍ରେ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆରୁ ସମ୍ବଲପୁରୀ ଦିନର ସୁରୁଆତ କଲୁ ଯେଉଁଥିରେ କି ଆମେ ସମ୍ବଲପୁରୀ ନନିର କମ୍ପିଟିସନ୍ ରଖିଥିଲୁ ବହୁତ ଦୂର ଦୂର କମ୍ପିଟିସନ୍ରେ ପାର୍ଟିସିପେଟ୍ ମାନେ ଆସିଥିଲେ ଯେନ୍ତାକି ବଲାଙ୍ଗୀରନୁ ବି ଆସିଥିଲେ ଝାରସୁଗୁଡ଼ାନୁ ବି ଆସିଥିଲେ ସୁନ୍ଦରଗଡ଼ନୁ ବି ଆସିଥିଲେ ଆଉ ବହୁତ ସୁନ୍ଦର ହିସାବରେ ସମ୍ବଲପୁରୀ ନନି ସଫଲ ହେଇଛେ ଆଉ ତାର ସାଙ୍ଗେ ସାଙ୍ଗେ ଆଜି ଆମର ଗୁରୁ ସତ୍ୟନାରାୟଣ ବୈଦ୍ୟଙ୍କର ମୂର୍ତ୍ତି ଉନ୍ମୋଚନ ହେଇଛେ ବହୁତ ମନ୍ତ୍ରୀମାନେ ଆସିଥିଲେ ସେଇଟା ଉନ୍ମୋଚନ କରିକରି ଯାଇଛନ୍ ଆଉ ଆମର ସମ୍ବଲପୁରୀ ନନିର ଯେ ଟାଇଟଲ୍ ପାଇଛନ୍ ଅନନ୍ୟା ପ୍ରଧାନ ସେ ସମ୍ବଲପୁର ରହନ୍ ଆଉ ସମ୍ବଲପୁରୀ ନନିର ଟାଇଟଲ୍ ପାଇଛନ୍ ବହୁତ ସେମାନେ ବି ତାଙ୍କର ରେସ୍ପନ୍ସ ଦେଇଛନ୍ ବହୁତ ଖୁସ୍ ବହୁତ ବଢ଼ିଆ ପ୍ରୋଗ୍ରାମ୍ ହେଇଛେ ବୋଲି ଆଉ ଆଗାମୀ 1 ତାରିଖ ଆମେ ସମ୍ବଲପୁରୀ ଦିନ ମୁଖ୍ୟ ମଚାଣରେ ତାଙ୍କୁ ସମ୍ବଲପୁରୀ କ୍ରାଉନ୍ ସାଙ୍ଗେ କ୍ୟାସ୍ ଆମାଉଣ୍ଟ ଦେଇକରି ତାକୁ ସମ୍ମାନିତ କରିବୁ ମୁଇଁ ସତ୍ୟନାରାୟଣ ସାହୁ ଜଣେ ଆଙ୍କର ଉଦ୍ଘୋଷକ ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଯେନ୍ ଆମର କାର୍ଯ୍ୟକ୍ରମ ହେଉଛେ ସମ୍ବଲପୁରୀ ଦିନ ତାର ଜଣେ ସକ୍ରିୟ ମେମ୍ବର ସମ୍ବଲପୁରୀ ନନିତ କାର୍ଯ୍ୟକ୍ରମ ଏଇଟା ପହିଲା ଥର ଏ ବର୍ଷ କରାହେଇଛେ ଆମର ଝିଅମାନଙ୍କେ ଆମର ଇନର ନନିମାନଙ୍କେ ଯେନ୍ତାକି ଆମର ଭାଷା ସଂସ୍କୃତି ସାହିତ୍ୟକେ ସେମାନେ ଆହୁରି ବରକସ କରିକିରି ଜାଣିପାରିବେ ଯେନ୍ଟା ଦିନୁ ଦିନକେ ଲୁଚି ଲୁଚି ଯାଉଛେ ଯେନ୍ ପିନ୍ଧନ ଉଡ଼ନ ଖାନା ପିନା ଏସବୁ ଜିନିଷ ଲୁକ୍ତେଲ ଯାଉଛେ ଆମର ପରିବାରର ଯେନ୍ ସମ୍ପର୍କଟା ଲୁକ୍ତେଲ ଯାଉଛେ ଆମେ ଧୀରେ ଧୀରେ ଅଲଗା ସମ୍ପର୍କକେ ଶିଖୁଛୁ କିନ୍ତୁ ଆମର ସମ୍ପର୍କଟାକେ ଭୁଲି ଯାଉଛୁ ଆମର ପିନ୍ଧନ ଉଡ଼ନକେ ଭୁଲି ଯାଉଛୁ ଆମର ଭାଷା ସାହିତ୍ୟକେ ଭୁଲି ଯାଉଛୁ ସେସବୁକେ ଫେର୍ ଲୋକମାନଙ୍କର ସାମ୍ନାକେ ଆଣବାର୍ ଲାଗି ଆମର ଭୂଇମାନଙ୍କର ସାମ୍ନାକେ ଆଣବାର୍ ଲାଗି ସେଟା ଗୋଟେ ପ୍ରୟାସ ଥିଲା ସମ୍ବଲପୁରୀ ନନି ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଥିଲା ସବ୍ ଜୁନିୟର ଜୁନିୟର ଆଉ ସିନିୟର ହିସାବ ବିଭାଗରେ 3 କାଟେଗୋରି କରାହେଇଥିଲା ଆଉ ବହୁତ ସଫଳତା ପାଇଛେ ଏ ବର୍ଷ ଆଇଲା ଦିନମାନଙ୍କେ ଇଏ ବି ଆହୁରି ବହୁତ ବଢ଼ିଆ ସଫଳତା ପାଇବ ଅରେ ମନ୍ କେ ରଚେ ମନ୍ କେ ରଚେ ଯାତ୍ରା ଦେଖା କେ ଅରେ ମନ୍ କେ ରଚେ ମନ୍ କେ